314 ବିଚାରାଧୀନ ବନ୍ଦୀଙ୍କ ରହିବା ନେଇ ପ୍ରକାଶ ପାଇଛି ଭିନ୍ନ ଭିନ୍ନ ଖବର। ମାଲକାନଗିରି ସବଜେଲରେ 700ରୁ ଉର୍ଦ୍ଧ୍ୱ କଏଦୀଙ୍କୁ କିପରି ସୀମିତ ସ୍ଥାନରେ ରଖାଯାଇଛି? କଥା ସେତିକି ନୁହେଁ, ଏହି ସବଜେଲ ମଧ୍ୟରେ ସମସ୍ତ ପ୍ରକାରର ସୁବିଧା ଉପଲବ୍ଧ ଥିବା ସହ ଖୋଲାଖୋଲି ସରକାରୀ ନିୟମକୁ ଉଲ୍ଲଂଘନ ହେଉଥିବା ନେଇ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି। ଏହି ଭିଡ଼ିଓରେ ଜଣେ ହତ୍ୟାକାରୀଙ୍କୁ ଉପକାରାଗାର ଅଧୀକ୍ଷକ ନିଜ ସ୍କୁଟିରେ ବୁଲାଉଥିବା ଦୃଶ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଗୁଣ୍ଡ୍ରୁମାଦି ନାମକ ଜଣେ ହତ୍ୟା ଅଭିଯୁକ୍ତ 15 ବର୍ଷ କାଳ ବିଚାରାଧୀନ କଏଦୀ ଭାବେ ରହିଥିବା ବେଳେ ଗତ କିଛି ଦିନ ପୂର୍ବେ ପାରୋଲ ଛୁଟିରେ ଘରକୁ ଆସିଥିଲେ। ସେ ଘରକୁ ଫେରିବା ପରେ ତାକୁ ନିଜେ କାରାଗାର ଅଧୀକ୍ଷକ ସ୍କୁଟିରେ ବସାଇ କାରାଗାର ଭିତରକୁ ନେଇ ରୋଗୀଙ୍କୁ ତାଙ୍କ ହାତରେ ଚିକିତ୍ସା କରାଉଥିବା ନିଜେ ବୁଣ୍ଡ୍ରୁ ମାଝୀ ଅଭିଯୋଗ କରିଛନ୍ତି। ଜେଲର ଅନ୍ତେବାସୀମାନଙ୍କ କହିବା ଅନୁଯାୟୀ, ଜେଲ ମଧ୍ୟରେ ପ୍ରାୟ 6ରୁ 7ଟି ମୋବାଇଲ ଫୋନ୍ର ସୁବିଧା ମଧ୍ୟ ରହିଛି। ହାତରେ ଟଙ୍କା ଥିଲେ ଯେକୌଣସି ସମୟରେ ଫୋନ୍ ଯୋଗେ ଯେ କୌଣସି ସ୍ଥାନକୁ ଯୋଗାଯୋଗ ସମ୍ଭବ ବୋଲି ମଧ୍ୟ ଜେଲର କିଛି ଅନ୍ତେବାସୀ ମତ ରଖିଛନ୍ତି। ଏହା ସହ ଅନ୍ତେବାସୀ ମଧ୍ୟ ପ୍ରକାଶ କରିଛନ୍ତି କି ସକାଳର ଜେଲ ପ୍ରସ୍ତୁତ ଜଳଖିଆ କେବଳ ଗରିବ କଏଦୀମାନେ ହିଁ ଖାଉଛନ୍ତି। ଧନୀ ଶ୍ରେଣୀର କଏଦୀମାନେ ବାବୁଙ୍କ ଦ୍ୱାରା ଖୋଲାଯାଇଥିବା ଅତ୍ୟାଧୁନିକ ରେଷ୍ଟୁରାଣ୍ଟ, ହୋଟେଲରେ ଖାଉଛନ୍ତି। ତେବେ ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ କିଭଳି ଜେଲ ମଧ୍ୟରେ କଏଦୀମାନେ ବିଳାସପୂର୍ଣ୍ଣ ଜୀବନ ବିତାଉଛନ୍ତି? ଏ ପ୍ରକାର ଅନିୟମିତତା ନିଶ୍ଚିତ ଭାବେ ଅପରାଧ। ତେବେ ଏନେଇ ମାଲକାନଗିରି ଜେଲର ସଞ୍ଜୟ ବର୍ମାଙ୍କୁ ପଚାରିବାରୁ ସେ ଘଟଣାକୁ ଖଣ୍ଡନ କରିବା ସହ ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସୂଚନା ଦେଇଛନ୍ତି। ଜେଲ୍ର ଆଜ୍ଞା, ଗୋଟେ ଯେଉଁଟା ଜଷ୍ଟ ମୋତେ ଗୋଟେ ପ୍ରିଜନରଟେ କହିଲା, ଆମ ଜେଲ୍ର ରିଲିଜ୍ ଆସେ ଯେଉଁଟା ପେରୋଲରେ, ମୋତେ କହିଲା, ଆଜ୍ଞା, ଛକରେ ଛାଡ଼ି ଦିଅନ୍ତୁ। ତ ମୁଁ ତାକୁ ଛାଡ଼ିଦେଲି। ସେଇଟା ମୁଁ ଜାଣିପାରୁନି କ'ଣ ଭୁଲଟା। ଆଉ ଯେଉଁଟା ମୋର ଫୋନ୍ରେ କଥା ହେବାଟା, ମୋ ନିଜର ଫଟୋଟାକୁ ଆଜ୍ଞା ଭାଇରାଲ୍ କରୁଛନ୍ତି କି ଜେଲ୍ ଭିତରେ ଫୋନ୍ଟା ଅଛି ବୋଲିକିରି। ମୋ ନିଜର ଫଟୋଟା, ମୁଁ ନିଜେ କଥା ହେଉଛି ଆଉ ମୋର ଫୋନ୍ଟାକୁ, ଫଟୋକୁ ସେମାନେ କେତେ ଜଣ ଜାଣି ଜାଣି ଭାଇରାଲ୍ କରୁଛନ୍ତି। ଆଉ ଯେଉଁଟା କ୍ୟାଣ୍ଟିନ୍ର କହୁଛନ୍ତି, କ୍ୟାଣ୍ଟିନ୍ର ଆଜ୍ଞା, କ୍ୟାଣ୍ଟିନ୍ରେ ଷ୍ଟିଲ୍ ୟୁଟେନ୍ସିଲ୍ ଯାକ ସେ ଟେବୁଲ୍ ଉପରେ ରଖାହେଇଛି। ସେଇଟାର ଫଟୋ ଯାକ କହୁଛନ୍ତି କି ଏଇଟା କ୍ୟାଣ୍ଟିନ୍ରେ ଏଇଟା ଇଲିଗାଲ୍ କାମ ହେଉଛି ବୋଲି। କ୍ୟାଣ୍ଟିନ୍ରେ ଆଜ୍ଞା, ଯେଉଁଟା ନର୍ମାଲି ଆମର ମୁଢ଼ି, ମିକ୍ସଚର୍, ଦହି ହେଲା, କେତେ ହେଲା, ବିସ୍କୁଟ୍ ହେଲା, ତାପରେ ଇଡ଼ଲି, ଦୋସା, ସାମ୍ବର, ସେସବୁ ଯାକ ବିକ୍ରି ହେଉଛି। ତ ସେ ଜିନିଷ ପାଇଁ କିଛି ୟୁଟେନ୍ସିଲ୍ ମାନେ ଅଛି।